ଜିଲ୍ଲାସ୍ତରୀୟ ଗଜପତି ଉତ୍ସବ ପରିପ୍ରେକ୍ଷୀରେ ପାରଳ ପୌର ପରିଷଦ ପକ୍ଷରୁ ରାହାଗିରି ତଥା ବିଭିନ୍ନ ପଥପ୍ରାନ୍ତ କାର୍ଯ୍ୟକ୍ରମ ଗଜପତି ଜିଲ୍ଲାର କଳା ସଂସ୍କୃତି ଐତିହ୍ୟ ଓ ସମୃଦ୍ଧ ପରମ୍ପରା ସମାରୋହ ଗଜପତି ଉତ୍ସବ ଉପଲକ୍ଷେ ପାରଳା ପୌର ପରିଷଦ ଆନୁକୂଲ୍ୟରେ ପାରଳା ଖେମୁଣ୍ଡି ସହରର ବଡ଼ଦାଣ୍ଡ ତଥା ରାଜଦାଣ୍ଡ ସାହି ରାସ୍ତାରେ ରାହାଗିରି ତଥା ବିଭିନ୍ନ ପଥପ୍ରାନ୍ତ କାର୍ଯ୍ୟକ୍ରମ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଅନୁପମ ଶାହା ଉଦ୍ଘାଟନ କରିବା ସଙ୍ଗେ ସଙ୍ଗେ ଜିଲ୍ଲାସ୍ତରୀୟ ଗଜପତି ଉତ୍ସବର ପ୍ରଚାର ପ୍ରସାର ନିମନ୍ତେ ଉଦ୍ଦିଷ୍ଟ ବ୍ୟାନର ପୋଷ୍ଟର ଷ୍ଟିକର ଓ କ୍ୟାଲେଣ୍ଡର ସବୁ ଉନ୍ମୋଚନ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁ, ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ସରୋଜ କୁମାର ବେହେରା, ପୌର ପରିଷଦ ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ, ଜିଲ୍ଲା ଶିକ୍ଷାରେ ଅଧିକାରୀ ପ୍ରଦୀପ କୁମାର ନାଗ, ଡିଆଇପିଆର୍ଓ ରବିଚନ୍ଦ୍ର ନାୟକ, ଅତିରିକ୍ତ ଉପଜିଲ୍ଲାପାଳ ଶେଷଦେବ ମିଶ୍ର, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଡକ୍ଟର ସତ୍ୟ ସମ୍ପନ୍ନା ରାଉତଙ୍କ ସମେତ ବହୁ ସଂଖ୍ୟାରେ ବିଭିନ୍ନ ବିଭାଗୀୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏଥିସହିତ ଭିନ୍ନ ଭିନ୍ନ ଭାବେ ବିଭିନ୍ନ କାର୍ଯ୍ୟକ୍ରମରେ ଗଜପତି ଏସ୍ପି ମ୍ୟାଡ଼ାମ୍ ସାରା ଶର୍ମା ଓ ବିଧାୟକ କେ ନାରାୟଣ ରାଓ ମଧ୍ୟ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମ ସବୁ ପରିଦର୍ଶନ କରିବା ସହ ଉପଭୋଗ କରିଥିଲେ। ଏହି ରାହାଗିରି କାର୍ଯ୍ୟକ୍ରମରେ ମୁଖ୍ୟତଃ ଭାବେ ସ୍ଥାନୀୟ ପ୍ରସିଦ୍ଧି ଲାଭ କରିଥିବା କଳାକାରମାନଙ୍କ ଦ୍ୱାରା ବିଭିନ୍ନ କଳା ପ୍ରତିଭା ସବୁ ପ୍ରଦର୍ଶନ କରାଯାଇଥିଲା। ରାହାଗିରି କାର୍ଯ୍ୟକ୍ରମରେ ପ୍ରଦର୍ଶନ କରାଯାଇଥିବା ଗୁଡ଼ିକ ହେଲା ଭଜନ ଓ ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ କରାଯିବା ସମେତ ଓଡ଼ିଶୀ ଓ ପାରମ୍ପରିକ ଆଦିବାସୀ ନୃତ୍ୟ ଓ ଅନ୍ୟାନ୍ୟ ନୃତ୍ୟ, ବୀରବାଦ୍ୟ ଓ ସମର ଶିକ୍ଷାର୍ଥୀ ବାହିନୀ ଦ୍ୱାରା ପାଇକ ଆଖଡ଼ାର ଖଣ୍ଡା ଓ ବାଡ଼ିବୁଲା କାର୍ଯ୍ୟକ୍ରମ, ରଙ୍ଗୋଲି ଝୋଟି, ସ୍କେଟିଂ, ବ୍ୟାଣ୍ଡବାଜା, ଯୋଗ, ଗୋଜ, ମୁଆନାଚ, ଟାଇକୋଣ୍ଡା, କରାଟେ, ଟିଚ୍, ଗଜପତି ଓ ସ୍ୱଚ୍ଛ ସାଥୀ ପ୍ରଭୃତି ସମେତ ଅନ୍ୟାନ୍ୟ ମନୋରଞ୍ଜନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ପରିବେଷଣ କରାଯାଇଥିଲା। ରାହାଗିରିରେ ମୁଖ୍ୟତଃ ଭାବେ ସ୍ୱତନ୍ତ୍ର ଆକର୍ଷଣ ଥିଲା ଜିଲ୍ଲାପାଳ ଓ ଏସ୍ପି ମ୍ୟାଡ଼ାମଙ୍କ ବିଭିନ୍ନ ନାଚ ଓ ଗୀତରେ ସାମିଲ ହେବା। ଗୋଟିଏ ପଟରେ ଜିଲ୍ଲାପାଳ ଅନୁପମ ଶାହ ଆଦିବାସୀ ନୃତ୍ୟ ଓ ଗଜମୁଆ ନାଚରେ ସାମିଲ ହୋଇ ତାଳର ସୁରେ ସୁରେ ନାଚ କରିବା ସହ ଖଣ୍ଡା ସାଧନ ବାଡ଼ିବୁଲା କାର୍ଯ୍ୟକ୍ରମରେ ଖଣ୍ଡା ଧରିବା ବେଶ୍ ଆକର୍ଷଣୀୟ ଥିଲା। ଅନ୍ୟପଟରେ ଗଜପତି ଏସ୍ପି ମ୍ୟାଡ଼ାମ ସାରା ଶର୍ମା ମଧ୍ୟ କିଛି କମ୍ ନଥିଲେ କି ଏସବୁ କାର୍ଯ୍ୟକ୍ରମକୁ କୌଣସି ମତେ ହାତଛଡ଼ା କରିନଥିଲେ। ଏସ୍ପି ମ୍ୟାଡ଼ାମ ସାରା ଶର୍ମା ମଧ୍ୟ ଅନ୍ୟ ଏକ ମଞ୍ଚରେ ଆଦିବାସୀ ନୃତ୍ୟର ତାଳେ ତାଳେ ନିଜକୁ ସାମିଲ କରି ଅଣ୍ଟା ଭାଙ୍ଗି ନାଚ କରିଥିଲେ, ଯାହାକି ବେଶ୍ ଆକର୍ଷଣୀୟ ଥିଲା। ଏତଦ୍ବ୍ୟତୀତ ଏସ୍ପି ମ୍ୟାଡ଼ାମ ସଙ୍ଗୀତ ମଞ୍ଚରେ ରଙ୍ଗବତୀ ଗୀତ ଗାଇ ଦର୍ଶକମାନଙ୍କୁ ଝୁମାଇ ଦେଇଥିଲେ। ଜିଲ୍ଲାପାଳ ଓ ଏସ୍ପି ମ୍ୟାଡ଼ାମଙ୍କ ଏସବୁ ନୃତ୍ୟ ଦେଖିଲେ ସତେ ଯେମିତି ଲାଗୁଥିଲା କି ଏମାନେ ରାହାଗିରି କାର୍ଯ୍ୟକ୍ରମର ବିଭିନ୍ନ ନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସାମିଲ କରି ଦେବା ପାଇଁ ପୂର୍ବରୁ ପ୍ରସ୍ତୁତି ହୋଇ ଆସିଥିଲେ। ଏହି ରାହାଗିରି କାର୍ଯ୍ୟକ୍ରମରେ ପ୍ରାୟ 10,000 ସଂଖ୍ୟକ ସମସ୍ତ ବର୍ଗର ଛୁଆଠାରୁ ବଡ଼ ଓ ବୃଦ୍ଧାବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଉପଭୋଗ କରିବାକୁ ପଛାଇ ନଥିଲେ। ଗଜପତି ମହୋତ୍ସବ 2019 ପୂର୍ବ ପ୍ରସ୍ତୁତି, ଏହାକୁ ରାହାଗିରି ବୋଲି ସମସ୍ତେ ଜାଣନ୍ତି। ସକାଳ 7:00 to 10:00 ପର୍ଯ୍ୟନ୍ତ ସବୁ ସାଧାରଣ ଜନତା ପାରଳା ଖେମୁଣ୍ଡିରେ ସମସ୍ତେ ଉପସ୍ଥିତ ହୋଇଛନ୍ତି। ଏଠାରେ ସମସ୍ତେ ଲୋକକଳା ଏବଂ ଲୋକ ସଂସ୍କୃତି ଉପରେ ପର୍ଯ୍ୟବେସିତ ବିଭିନ୍ନ ପ୍ରକାର ନାଟକ ଉତ୍ସବ ଏବଂ ନୃତ୍ୟକଳା ଏବଂ ଲୋକକଳା ପ୍ରଭୃତି ପ୍ରଦର୍ଶନ କରୁଛନ୍ତି। ସମସ୍ତେ ଅତି ଆନନ୍ଦରେ ଉପଭୋଗ କରୁଛନ୍ତି, ଦେଖିକି ବହୁତ ଭଲ ଲାଗୁଛି। ଶାସକ ପ୍ରଶାସକ ସାଧାରଣ ଜନତା ଏଥିରେ ପୁରା ମାତି ଉଠିଛନ୍ତି। ଯେମିତି ଗଜପତି ଜିଲ୍ଲାବାସୀ ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛୁ ଆଉ ବହୁତ ଉତ୍ସାହିତ ଅଛୁ। ରାହାଗିରି ତ ଗୋଟେ ପ୍ରିକର୍ସର୍ ଆମର ଫାଇନାଲ ଗଜପତି ଉତ୍ସବ ପାଇଁ, ଆଜି ହିଁ ବହୁତ ଏକ୍ସାଇଟମେଣ୍ଟ ଦେଖାଯାଉଛି। ବ୍ଲକ୍ ଲେଭେଲରେ ବି ବିଭିନ୍ନ ଜାଗାରେ ଫଙ୍କସନ୍ ହେଇଛି, ବ୍ଲକ୍ ଲେଭେଲରେ ବି ସେମିତି ଉତ୍ସାହ ଥିଲା। ତ ନିହାତି ଭାବରେ ଏଇଟା ଗୋଟେ ବହୁତ ଭଲ ପ୍ରୋଗ୍ରାମ, ବହୁତ ଗୁଡ଼ିଏ ସ୍କେଟିଂ କ୍ଲବ୍ ଆସିଛନ୍ତି, ସଙ୍ଗ ବ୍ୟାଣ୍ଡ ଆସିଛନ୍ତି, ତା ଛଡ଼ା ଆମର ଝୋଟି ପ୍ରତିଯୋଗିତା ହେଇଛି। ଝୋଟି ବିଭିନ୍ନ ଥିମ୍ ଉପରେ ପିଲାମାନେ ଝୋଟି କରିଛନ୍ତି, ଯେମିତି ଆମର ସେଫ୍ ୱିମେନ୍ ଫ୍ରମ୍ ରେପିଷ୍ଟ, ଆଉ ଯେମିତି ଟ୍ରାନ୍ସଜେଣ୍ଡର ମାନେ ମଧ୍ୟ ତାଙ୍କର ଥିମ୍ ଉପରେ ଝୋଟି କରିଛନ୍ତି, ତାଙ୍କୁ ସମ୍ମାନ ଦେବା କଥା। ତ ନିହାତି ଭାବରେ ଗୋଟେ ଉତ୍ସାହର ମାହୋଲ ଅଛି, ଗୋଟେ ଏକ୍ସାଇଟମେଣ୍ଟ ଅଛି, ସମସ୍ତେ ଉତ୍ସାହିତ ଅଛନ୍ତି। ବହୁତ ବର୍ଷ ପରେ ଏମିତି ସେଲିବ୍ରେସନ୍ ଦେଖିବାକୁ ମିଳିଲା ଗଜପତିରେ, ତ ସମସ୍ତେ ବହୁତ ଖୁସି ହେଉଛୁ। ଗଜପତି ଉତ୍ସବରେ ମୋତେ ଲୋକ ଚାନ୍ସ ଦେଇଥିବାରୁ ପାର୍ଟିସିପେଟ୍ କରିବା ପାଇଁ ମୁଁ ଧନ୍ୟବାଦ ମନେ କରୁଛି। ଆଉ ଆର ଉଦ୍ଦେଶ୍ୟ ଯେହେତୁ ମୁଁ କଲଚରାଲ କମିଟିର ଚେୟାରପର୍ସନ୍ ଅଛି, ତ ନିହାତି ଭାବରେ ମୋର କାମ ହେଲା ଟିକେ କଲଚରକୁ ପ୍ରମୋଟ୍ କରିବା। ତ
ତ ସେଥିପାଇଁ ମୁଁ ଆଜି ପିଲାଙ୍କ ସାଙ୍ଗେ ଖୁସି ହେଇକି ମୁଁ ମଧ୍ୟ ନାଚ ଗୀତ କଲି, କାହିଁକି ଆମର ମଧ୍ୟ ଏକ୍ସାଇଟମେଣ୍ଟ ସେମିତି ହିଁ ଅଛି ଯେମିତି ଲୋକଙ୍କ ଭିତରେ ଏକ୍ସାଇଟମେଣ୍ଟ ଅଛି। ତ ନିହାତି ଭାବରେ ଏଇଟା ଗୋଟେ ମହାରାଜା ଗଜପତିଙ୍କ ନାଁରେ ଜିଲ୍ଲା ହେଇଛି, ମହାରାଜାଙ୍କ ନାଁରେ ଗଜପତି ଉତ୍ସବ ହେଉଛି। ନିହାତି ଭାବରେ ଆମର ମହାରାଜାଙ୍କ ପ୍ରତି ମଧ୍ୟ ଏଇଟା ଗୋଟେ ଟ୍ରିବ୍ୟୁଟ୍ କି ଆମେ ସମସ୍ତେ ଭଲ କଲଚରାଲ୍ ପ୍ରୋଗ୍ରାମ୍ କରିବା ଏବଂ ଗଜପତି ଉତ୍ସବରେ ମାନ ଷ୍ଟାଣ୍ଡାର୍ଡ଼କୁ ବଜାୟ ରଖିବା କଲଚରାଲ୍ ପ୍ରୋଗ୍ରାମ୍। ଆଜି ଆମର ରାହାଗିରି କାର୍ଯ୍ୟକ୍ରମ ପାରାଳାକ୍ଷ ମନ୍ଦିର ବଡ଼ଦାଣ୍ଡରେ ଅର୍ଗାନାଇଜ୍ କରାଯାଇଛି। ଏଇଟା ଗୋଟେ ଟ୍ରିବ୍ୟୁଟ୍ ଆମର ଗଜପତି ଉତ୍ସବ ଯେଉଁ 10-16 ତାରିଖରେ ହେବ, ସେଥିରେ କେମିତି ଗୋଟେ ଲୋକଙ୍କର ଆୱାରନେସ୍ କ୍ରିଏଟ୍ ହେବ, ଗୋଟେ ବଏଜ୍ କ୍ରିଏଟ୍ ହେବ, ଲୋକମାନେ ପାର୍ଟିସିପେଟ୍ କରିବେ ଭରପୁର ମାତ୍ରାରେ। ସେଥିପାଇଁ ବିଭିନ୍ନ ପ୍ରକାର 30-40 ଆମର ଷ୍ଟଲ୍ ଏବଂ ଅନ୍ୟାନ୍ୟ ରଙ୍ଗାର କାର୍ଯ୍ୟକ୍ରମ ସହିତ ଟ୍ରାଡ଼ିସନାଲ୍ ଆର୍ଟିଫ୍ୟାକ୍ଟ ଆପଣ ଖଣ୍ଡ ଯୁଗ ଦେଖୁଥିବେ ଅନ୍ୟାନ୍ୟ ଜିନିଷ ସବୁ ଅର୍ଗାନାଇଜ୍ କରାଯାଇଛି ଆଉ ଲୋକଙ୍କ ପାର୍ଟିସିପେସନ୍ ମଧ୍ୟ ବହୁତ ଅଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ସୁପର ଆପଣମାନେ ଜାଣିଥିବେ ଯେଉଁ ମୋ ସ୍କୁଲ ଅଭିଯାନ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ମାନ୍ୟବର ଆମର ଅନୁଗୁଳ ମୁଖ୍ୟମନ୍ତ୍ରୀ ତାକୁ ଉନ୍ମୋଚନ କରିଥିଲେ ଆମର ଶିଶୁ ଦିବସ ଉପଲକ୍ଷେ। ସେଇଥିରେ ଆମେ ପାର୍ଟିସିପେଟିଭ୍ ଟିଚିଂ ପ୍ରୋଗ୍ରାମ୍ ପାଇଁ କିଜ୍ ଗଜପତି ମଧ୍ୟ ଆରମ୍ଭ କରିଥିଲୁ। ସେ ମୋ ସ୍କୁଲ ଅଭିଯାନରେ ଏଇଟା ଆମର ସୁପର 30 ଆମେ କରୁଛୁ, ଯେଉଁଥିରେ 30 ଜଣ ମେରିଟେରିଆ ଷ୍ଟୁଡେଣ୍ଟ ଆମର ଜିଲ୍ଲା ଭିତରେ ଆମେ ସିଲେକ୍ଟ କରିକି ତାଙ୍କୁ ସ୍ପେସିଆଲ୍ କ୍ଲାସେସ୍, ଏକ୍ସଟ୍ରା କ୍ଲାସେସ୍, କୋଚିଂ କ୍ଲାସେସ୍ ଦିଆହେଉଛି, ସୋ ଦେଟ୍ ସେମାନେ କେମିତି ତାଙ୍କର ମେଟ୍ରିକ୍ ପରଫର୍ମାନ୍ସ ବେଟର୍ କରିପାରିବେ, A1 A2 ଯେଉଁଟା ଆଣିପାରିବେ। ଏମିତି ବହୁତ ଭରପୁର ମାତ୍ରାରେ ଲୋକ ପାର୍ଟିସିପେଟ୍ କରିଛନ୍ତି ଆଉ ମୁଁ ଏଇଟା ସଫଳ ବୋଲି ଭାବିବି ଆଉ ଲୋକମାନଙ୍କୁ ଧନ୍ୟବାଦ ଦେବା। ସାର୍ ଆଜି ଆପଣ ନିଜେ ବହୁତ ଖୁସି ପର୍ସନାଲି କି ଆମର ଯେଉଁ ପାର୍ଟିସିପେଟ୍ କରୁଥିଲେ ଝିଅମାନେ ସେମାନେ ବହୁତ ସୁନ୍ଦର ଟ୍ରାଡ଼ିସନାଲ୍ ଡ୍ୟାନ୍ସ କରୁଥିଲେ ଆଉ ଆଇ ଆମ୍ ଭେରି ହ୍ୟାପି ଟୁ ପାର୍ଟିସିପେଟ୍। ଗଜପତିରୁ ଲୋକନାଥ ପଣ୍ଡାଙ୍କ ରିପୋର୍ଟ, IYA ନ୍ୟୁଜ୍।